যায় দ্বিতীয় পুরী হচ্ছে গজপতি জেলার পারলাখেমুন্ডি। এয়া কেবল যে আমি কহছু তা নুহে, এনে সাধারণ লোকঙ্ক বিশ্বাস মধ্যে রয়েছে। তেণু পুরী কু যাইপারুনথিবা ভক্ত মানে পারলাখেমুন্ডি কু যাই ভগবান কু দর্শন করি ধন্য মনে করি থান্তি। গজপতি জেলা সমেত এহার আখপাখ জেলা সমেত পড়োশী আন্ধ্রপ্রদেশর হাজার হাজার শ্রদ্ধাঙ্ক ভিড় জমি থাকে এই সময়। ଏହାକୁ ଦୃଷ୍ଟିରେ ରଖି ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ଏବଂ ଆକର୍ଷଣୀୟ ଭାବେ ପାଳନ କରାଯିବ ସେଥିପାଇଁ ରଥଯାତ୍ରା କମିଟି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ତେବେ ଏଥର କିନ୍ତୁ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥ ସାମ୍ନାରେ ବିଭିନ୍ନ ପ୍ରକାରର ରଙ୍ଗର ଝୋଟି ଚିତ୍ର କରାଯାଇଛି, ଯାହା ରଥଯାତ୍ରା ଦେଖିବା ପାଇଁ ଆସୁଥିବା ଲୋକଙ୍କୁ ବେଶ୍ ଆକର୍ଷଣ କରିବ ବୋଲି କୁହାଯାଉଛି। ନିଶ୍ଚିତ ଭାବେ ମୁଁ ରଥଯାତ୍ରା କମିଟି ଏବଂ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବି ଯେ ଏକ ଅଭିନବ ଉପାୟରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଏକ ସେଲ୍ଫି ଜୋନ୍ କରାହୋଇଛି ଏବଂ ବିଗତ କିଛି ଦିନ ହେଲା ଚର୍ଚ୍ଚା ରହିଛି ପାରଳାଖେମୁଣ୍ଡିର ରାଜଦାଣ୍ଡ ଏବଂ ଅନେକ ଲୋକ ଏହି ଯାତ୍ରା ପାଇଁ ଆସନ୍ତି ଏବଂ ନୂତନ ଆକର୍ଷଣ ସୃଷ୍ଟି କରାଯାଇଛି। ହଁ, ମଜା ଲାଗୁଛି। 2 ବର୍ଷ ବି ବନ୍ଦ ଥିଲା COVID-19 ପାଇଁ, ଏ ବର୍ଷ ଏତେ ଧୁମ୍ଧାମ୍ରେ କରାହେଉଛି, ବହୁତ ଲୋକ ବି ଆସୁଛନ୍ତି। ଏଇଟା ତ ସେଲ୍ଫି ଜୋନ୍ ବୋଲି କହୁଛନ୍ତି, ଫଟୋ କାଢ଼ିବାକୁ ବି ବଢ଼ିଆ ଲାଗିଲାଣି। ହଁ, ଡ୍ରଇଂ ବଢ଼ିଆ ବନାହେଇଛି। ଜିଲ୍ଲା ପ୍ରଶାସନ ବାରମ୍ବାର କରିବା ଆବଶ୍ୟକ ଅଛି। ହଁ, ବାରମ୍ବାର କରନ୍ତୁ ବୋଲି ମୁଁ ଚାହୁଁଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ଅନୁଷ୍ଠିତ ହେବ, ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କଠାରୁ ଆରମ୍ଭ କରି ପୂଜକଙ୍କ ଯାଏଁ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ଚଳିତ ବର୍ଷ ଯାତ୍ରାରେ ପ୍ରବଳ ଭିଡ଼ ହେବା ନିଶ୍ଚିତ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ରଥଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ଗୋଟେ ମାନେ ପଦକ୍ଷେପ ନେଇଛନ୍ତି, ଆଉ ଏଇଟା ଭାରି ସୁନ୍ଦର ଦେଖାଯାଉଛି। ଆଗାମୀ ଏଇଟା ମାନେ 2 ବର୍ଷ ହେଲା କରୋନା ପାଇଁ ତ କିଛି ହେଇପାରିନଥିଲା, ବର୍ତ୍ତମାନ ଏଇଟା ଆକର୍ଷଣ ହେଇଛି। ଆମେ ଏଇଟା ପୁରୀର ବଡ଼ ଦାଣ୍ଡରେ ପ୍ରାୟ ଦେଖୁଛେ, ଆଉ ଏବେ ଲାଗୁଛି କି ଯେମିତି ଆମେ ପୁରୀର ବଡ଼ ଦାଣ୍ଡରେ ହିଁ ଠିଆ ହେଇଛେ। ଏଇଟା ବି ବଡ଼ ଦାଣ୍ଡ, ଆଉ ବହୁତ ସୁନ୍ଦର ଲାଗିଲା ଏଇ ଜିନିଷଟା। ଛୁଟି ଦେବା ପାଇଁ ଯେଉଁଟା ଏଇଟା ସେଇଟା ମ୍ୟୁନିସିପାଲିଟିର କାମ ହେଲା, ସେ ସେମାନେ କଲେ, ବହୁତ ଖୁସିରେ ଲୋକେ ଦେଖିବାକୁ ଆସୁଛନ୍ତି, ଭଲ ହେଇଛି ବୋଲି କହୁଛନ୍ତି ମଧ୍ୟ। ମ୍ୟୁନିସିପାଲିଟି 9 ଲକ୍ଷ ଟଙ୍କା ତାଙ୍କର ଇଏ ଆକ୍ସନ୍ଟେ ପାଇଲେ, ସେଥିପାଇଁ ସେମାନେ ବି ଶ୍ରଦ୍ଧାରେ ଇଏ କରିବା କଥା, ମ୍ୟାଡ଼ାମ୍ ଚେୟାରମ୍ୟାନ୍ ବହୁତ ଶ୍ରଦ୍ଧାରେ କରୁଛନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଏବେ କେତେ ସୁରୁଖୁରୁରେ କାମକୁ ସମ୍ପାଦନ କରୁଛି ପ୍ରଶାସନ ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ହିମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।